ପ୍ରକୃତରେ ସବୁ ପ୍ରେମ ବିବାହ ଯେ ସଫଳ ହୁଏ ତାର କେହି ଗ୍ୟାରେଣ୍ଟି ଦେଇପାରିବେନି। ରୋହିତ ଆଉ ନୀଳିମାର ପ୍ରେମ କାହାଣୀ ଠିକ୍ ସେମିତି। ଏଇ କିଛିଦିନ ତଳେ ରୋହିତ ଆଉ ନୀଳିମା ବିଷୟରେ ଶୁଣିଥିଲି ମୋର ଗୋଟିଏ ଓକିଲ ସାଙ୍ଗ ବିକାଶ ବାବୁଙ୍କ ପାଖରୁ, ଯାହାଙ୍କ ପାଖରେ ସେ ଦୁଇ ଜଣ ପହଞ୍ଚିଥିଲେ ଡିଭୋର୍ସ ପାଇଁ। ନମସ୍କାର, ମୁଁ ମନୋଜ ମିଶ୍ର, ସ୍ୱାଗତ କରୁଛି ଆପଣମାନଙ୍କୁ ଅର୍ଗସର ଶୋ ରିଶ୍ତେ, ସମ୍ପର୍କର ପ୍ରତିଛବି। ନୀଳିମା ଆଉ ରୋହିତ, ଏ ପାଞ୍ଚ ବର୍ଷ ଭିତରେ ବହୁତ କିଛି ଘଟିଗଲାଣି ନୀଳିମାର ଜୀବନରେ। ପ୍ରେମ ବିବାହ ପରେ ପ୍ରଥମ ବର୍ଷଟି ବହୁତ ଭଲରେ କଟେଇଥିଲା ସେ ରୋହିତ ସାଙ୍ଗରେ, କିନ୍ତୁ ଲାଷ୍ଟ ଚାରି ବର୍ଷ ହେଲା ତା ଜୀବନଟା ଯେମିତି ଗୋଟେ ନର୍କରେ ପରିଣତ ହୋଇଯାଇଛି। ତାକୁ ଏବେ ଲାଗୁଛି ଯେମିତି ସେ ଲଭ୍ ମ୍ୟାରେଜ୍ କରି ତା ଜୀବନରେ ବହୁତ ବଡ଼ ବଡ଼ ଭୁଲ କରିଦେଇଛି। ମାଆ ବାପା ଭାଇ ଭଉଣୀ କେହି ସପୋର୍ଟ କରୁନଥିଲେ, କିନ୍ତୁ କାହା କଥା ନ ଶୁଣି ସେ ନିଜ ଇଚ୍ଛାରେ ବାହା ହୋଇଥିଲା। ଘର ଲୋକଙ୍କୁ ବି ପର କରିଦେଇଥିଲା ସେ, ସେଇଥିପାଇଁ କେହି ବି ଆଜି ଯାଏଁ ତା ସହିତ ସମ୍ପର୍କ ରଖିନାହାନ୍ତି। ତାକୁ ସେତେବେଳେ ଲାଗୁଥିଲା ରୋହିତ ହେଉଛି ଦୁନିଆର ସବୁଠୁ ଭଲ ମଣିଷ, ଆଉ ସେଇଥିପାଇଁ ସେ ତାକୁ କୋର୍ଟରେ ବାହା ହୋଇଥିଲା। ବାହାଘର ଦିନ କେହି ବି ପରିବାର ଲୋକ କି ବନ୍ଧୁବାନ୍ଧବ ପାଖରେ ନଥିଲେ ସେମାନଙ୍କର, କେବଳ ରୋହିତର ସାଙ୍ଗସାଥୀ ଆଉ ନୀଳିମାର ସାଙ୍ଗସାଥୀ ତାଙ୍କ ପାଖରେ ଠିଆ ହୋଇ ତାଙ୍କର ସାହା ଭରସା ହୋଇଥିଲେ। ହେଲେ ସେମାନେ ଏବେ କେହି ବି ଆସୁନାହାନ୍ତି ନୀଳିମାର ଭଙ୍ଗା ଘରକୁ ଯୋଡ଼ିବାକୁ, ଆଉ ଏହି ପରିସ୍ଥିତିରେ ନୀଳିମା ନା ତ ତା ଘର ଲୋକଙ୍କ ପାଖକୁ ଯାଇପାରିବ ନା କାହା ପାଖକୁ ଯାଇକି ସାହାଯ୍ୟ ମାଗିପାରିବ। ଚାରି ବର୍ଷ ହେଲାଣି ସେ ବେଶ ମାନସିକ ଯନ୍ତ୍ରଣା ଭୋଗି ଆସୁଛି। ଏଥର ଏକମାତ୍ର ଉପାୟ ହେଲା ରୋହିତରୁ ସବୁଦିନ ପାଇଁ ଅଲଗା ହୋଇଯିବ। ଅଲଗା ହୋଇଗଲେ ବି ବେଶୀ କିଛି ଅସୁବିଧା ହେବନି ତାକୁ, କାରଣ ସେ ଚାକିରି କରିଛି, ଭଲ ଦରମା ବି ପାଉଛି, ଆରାମରେ ବାକି ତକ ଜୀବନ ଏକୁଟିଆ କଟେଇଦେବ। କେଉଁ ପିଲା ଛୁଆ ଅଛି ଯେ, ଆଉ ସେମିତି ବି ଆଉ ତାର ଇଚ୍ଛା ନାହିଁ ଆଉ କାହାକୁ ବାହା ହେଇ ଆଉ କେଉଁଠି ଯାଇ ତା ଜୀବନଟାକୁ ସେଟଲ୍ କରିବ। ଠିକ୍ ସେହି କଥା ବି ଭାବୁଥିଲା ରୋହିତ। ଜୀବନରେ ଏମିତି ଗୋଟିଏ ଭୁଲ ତା ଦ୍ୱାରା ହେଲା, ସେ କଥା ସେ ଭାବିଲା ବେଳକୁ ବହୁତ ଆଶ୍ଚର୍ଯ୍ୟ ଲାଗୁଛି ତାକୁ। ପିଲାଦିନରୁ ପାଠରେ ସେ ବହୁତ ଆଗରେ ଥିଲା, ଜଣେ ବୁଦ୍ଧିମାନ ହିସାବରେ ତାର ସାଙ୍ଗସାଥିମାନଙ୍କ ମେଳରେ ବହୁତ ପରିଚିତ ସେ। ଅନ୍ୟମାନଙ୍କର ତା ପ୍ରତି ଧାରଣା ଥିଲା ଯେ ସେ ଯାହା ବି କରେ ଭାବି ଚିନ୍ତି କରେ, ହେଲେ ସେ ଏତେ ବଡ଼ ଭୁଲ କେମିତି କରିଦେଲା? ପ୍ରେମରେ ପଡ଼ିଲେ ଏମିତି ସବୁ ବୁଦ୍ଧିବୃତ୍ତି ନଷ୍ଟ ହୋଇଯାଏ ବୋଲି ଯେ ସବୁ କହନ୍ତିନି, ଆଜି ସେ ଅଙ୍ଗେ ନିଭାଉଛି। ତା ଜୀବନରେ ସେ କେତେ ଝିଅ ଦେଖିଛି, ସୁନ୍ଦର ସ୍ମାର୍ଟ, କିନ୍ତୁ କାହିଁକି କେଜାଣି ପ୍ରଥମ ଦେଖାରେ ହିଁ ନୀଳିମାର ପ୍ରେମରେ ପଡ଼ିଯାଇଥିଲା ସେ। ଆଉ କିଛି କରିହେବନି, ବରଂ ଆଗକୁ କ'ଣ କରାଯିବ ସେ କଥା ଭାବିବାକୁ ପଡ଼ିବ। ଭାବିବାର ଆଉ କ'ଣ ଅଛି? ସେ ଫାଇନାଲ୍ କରିଦେଇଛି ଯେ ସେ ଡିଭୋର୍ସ ନେବ। ଅନେକ ଥର କଳି ଝଗଡ଼ା ବେଳେ ଏକଥା ନିଜେ ନୀଳିମା ତା ମୁହଁରେ ବି କହିସାରିଛି। ଏବେ ସେ ବି ସିରିୟସ୍ଲି ଚିନ୍ତା କଲାଣି, ସିଏ ବି ସେଇଆ କରିବ। ଦୁହେଁ ଚାକିରି କରିଛନ୍ତି, ମ୍ୟୁଚୁଆଲି ଯଦି ସେମାନେ ଅଲଗା ହୋଇଯିବେ ତାହେଲେ କାହାକୁ କିଛି ଅସୁବିଧା ବି ହେବନି, ମେଣ୍ଟେନାନ୍ସ ବି ଦେବାକୁ ପଡ଼ିବନି। ଜୀବନରେ ସମସ୍ତଙ୍କର ମ୍ୟାରେଜ୍ ଲାଇଫ୍ ଠିକ୍ରେ ଚାଲିବ ତା'ର ଆକ୍ଚୁଆଲି କିଛି ଗ୍ୟାରେଣ୍ଟି ନାହିଁ। ବର୍ତ୍ତମାନ ଗୋଟିଏ ମାତ୍ର ଉପାୟ ଯେ ଦୁଇ ଜଣ ମିଶି କେମିତି ଗୋଟେ ଭଲ ଓକିଲ ପାଖକୁ ଯାଇ ମ୍ୟୁଚୁଆଲ୍ ଡିଭୋର୍ସ ପାଇଁ କଥା ହେଇ ଡିସିଜନ୍ ନେବେ। ନୀଳିମା ତ ରାଜି, କିଛି ଅସୁବିଧା ନାହିଁ। ତାପରେ ତାର ପୁରୁଣା ଓକିଲ ବନ୍ଧୁ ବିକାଶ ବାବୁଙ୍କ ପାଖକୁ ଦୁଇ ଜଣ ମିଶିକି ଗଲେ। ପ୍ରାୟ ଛଅ ବର୍ଷ ତଳେ ଗୋଟେ ସାଙ୍ଗର ମ୍ୟାରେଜ୍ ପାର୍ଟିରେ ପ୍ରଥମ ଥର ଦେଖା ହୋଇଥିଲା ନୀଳିମା ଆଉ ରୋହିତର, ଆଉ ସେହିଦିନ ସେହି ବାହାଘରରେ ଘଟିଥିବା ଗୋଟିଏ ଛୋଟିଆ ଘଟଣା ଦୁଇ ଜଣଙ୍କୁ ବହୁତ କ୍ଲୋଜ୍ କରିଦେଇଥିଲା। ସାଙ୍ଗର ବାହାଘରର ଭୋଜିରେ ଆଇସ୍କ୍ରିମ୍ ସରିଯାଇଥିଲା। ଆଇସ୍କ୍ରିମ୍ ଖାଇବାକୁ ରୋହିତ ବହୁତ ଭଲ ପାଏ ପିଲାଦିନ, ଆଉ ନୀଳିମାର ବି ଆଇସ୍କ୍ରିମ୍ ପାଇଁ ଟିକେ ସଫ୍ଟ କର୍ଣ୍ଣର ଅଛି। ଖାଇସାରି ନୀଳିମା ଯେତେବେଳେ ଗଲା ଆଇସ୍କ୍ରିମ୍ ଖାଇବାକୁ, ନୀଳିମା ଜାଣିଲା ଯେ ଆଇସ୍କ୍ରିମ୍ ସରିଯାଇଛି, ମାତ୍ର ଗୋଟିଏ ଅଛି। ସେଇ ଆଇସ୍କ୍ରିମ୍ଟି ସର୍ଭିସ୍ ବଏ ନୀଳିମା ହାତକୁ ବଢ଼େଇ ଦେଲା ବେଳକୁ ରୋହିତ ଆସିଲା ଆଇସ୍କ୍ରିମ୍ ଖାଇବାକୁ, କିନ୍ତୁ ତା ପାଇଁ ନଥିଲା, ସେ ଫେରି ଯାଉଥିଲା। କିନ୍ତୁ ନୀଳିମା ତାକୁ ପଛରୁ ଡାକି କହିଲା, ଏକ୍ସକ୍ୟୁଜ୍ ମି, ଆପଣ ଯଦି ଚାହୁଁଛନ୍ତି ତାହେଲେ ଏଇଟା ଖାଇପାରନ୍ତେ।
सरी कहि मना करदेला रोहित एमती काठू का मुहर से खाइबा छड़े पारे लेलीमा कही ठीक अच्छे पूरा टा ने ना अधा अधा तो सेयर करना प्रपोजालटा मंद ना दुहे दीज से आइसक्रीम सेयर कर खाई कथबार्ता भितर दुहे दीज विषय जानवा को चाहते नीलिमा कही सी जस्ट गोटे मल्टीनेशनल मेडिसिन कंपनी रे एरिया मैनेजर हिसाब से जॉइन कर रोहित कही सी गोटे टीवी चैनल रे असिस्टेंट ब्यूरो हेड हिसाब से कम कर बस से दिन ही मूल दुआ पड़ा दुहीं प्रेमर पर कथा आउ काम आड़े विभिन्न स्थान रे भेटाभेटी फोन चैटिंग रो शेष परिणति है दुहीं बाहाघर नीलिमा घरे किंतु रोहित सहित तार बाहाघर पर आदौ राजी नथिले तार बापा माँ भाई समस्ते बड़ चाकरी करते नीलिमा से माने बड़ गोटे बैंक ऑफिसर प्रपोजल ठीक करते से मानकर जुक्ति थिला रोहित गोटे टीवी चैनल रे चाकरी करुचे से चाकरी रे कौन अच्छे आज अच्छी तो काली ना कि स्टेटस अच्छे से चाकरी रे सत कथ रोहित भी या भितर तीन तीन टा टीवी चैनल चेंज कर सारे कौ चाकरी भी तार स्थायित्व ना हेले नीलिमा ता बापा माँ कथा शुणी आ चित करी बाहा रोहित को परिवार ठू अलग हाबाक बाध्य बाहाघर प्रथम गोटे वर्ष बेस भलरे कटिता दुजर कंपनी कामरे बाहर को जीवा को पड़े भी विभिन्न बहाना देखे नीलिमा रोहित को छाड़ी जाऊन थिला रोहित भी चैनल रे जिते अधिक समय काम पड़ू पछे शिफ्ट ओवर हवा मात्रे घर को पड़े आसला एथर किंतु नीलिमा को ऑफिस कामरे बाहर को जीवा को पड़ला रोहित रो घर को फेरबार टाइम किसी रो ना एणिकी छोटमोट कथार दिजण भितर झगड़ा आरंभ हो गला नीलिमा अधिक दरमा पाला रोहित ताठू कम आउ ए कथा को लेकिन भी दिजण भितर टे इगो प्रॉब्लम आरंभ हो गला अधिकांश समय रे घरे रोसे हो नथला बाहर खाइबा ऑर्डर करके खाऊ छोटिया छोटिया कथा तू तू मैमे आज को चार वर्ष है सेमती चली या भितर दुहे दुईं अलग हो कथा भी हो सारे आउ केते दिन एमती परस्पर रही को नहीं गोटे छात तले रे दुहे जितेबले परस्पर टू अलग हो डिसाइड कर सारे आ लड़ाई झगड़ा कहीं सबू कथा परस्पर सहमति रे म्यूचुअली होगा दरकार रोहित से दिन नीलिमा को अनुरोध कला कि सहित तार वकिल बंधु विकास बाबू पाखक जा डिवोर्स विषय कथा हो आसवाक नीलिमा भी तो सही चाहूला दुहे वकिल पाखक गले रोहित रो बहुत पुराणा सांग विकास आउ से ही सूत्र रे नीलिमा सहित भी तार बंधुता अच्छे मोटामोटी भाव में कहवाक गले दुही जनकर से बंधु म्यूचुअल डिवोर्स बाबद सब आलोचना सरीगला फेरला बेले विकास केवल गोटे अनुरोध कले दुज को डिवोर्स होगा जदि फाइनाल कथा ताहले जेपर्यंत कोर्टे लीगल फॉर्मेलिटीज शेष न हो पर्यंत दिज झगड़ा नक परस्पर बंधु ही चलतु बास दुहे आज से करे विकास को कथा दे सही बाहर एवं दुहे खुशी जे पुराणा भूल को सुधार समय आसीगला बहुत हो गला प्रेम एणिक दुहे निज इच्छा जीवन बचे दुहे परस्पर बंधन रु स्वाधीन बेस खुशी मन में दुईज बाहर को आसिले आ गोटे कार रे बाहर ले विकास चेम्बर रु बाहर बेलू वर्षा उठे रास्त जावा बेले आरंभ हो गला जोर वर्षा एत वर्षा जे रास्त आंठुए लेखाएं पा जमा हो गाड़ी आई आग को जीवा अवस्था ना बाध्य गोटे मार्केट कम्प्लेक्स गाड़ी अटकेला रोहित गाड़ी न बस दुहे पाखे गोटे स्टोर भितर को पशिगले सेठी थिला गोटे आइसक्रीम पार्लर बाहर वर्षा आहुरी जोर रे बढ़ुला एत जल्दी बाहर भी संभव ना हटात कहीं आइसक्रीम खाइबा को इच्छा है नीलिमा रोहित रो भी इच्छा थिला नीलिमा और रोहित दुईजण प्रिय आइसक्रीम हो
ବ୍ଲାକ୍ବେରୀ ପ୍ରିମିୟମ୍। ରୋହିତ ଦୋକାନୀକୁ ଅର୍ଡ଼ର ଦେଲା ଗୋଟେ ବ୍ଲାକ୍ବେରୀ ପାଇଁ, ନୀଳିମା ବି ତା ପାଇଁ ଗୋଟେ ଅର୍ଡ଼ର ଦେଲା। ଦୋକାନୀ କିନ୍ତୁ ସରି କହି କହିଲା, ବ୍ଲାକ୍ବେରୀ ଗୋଟିଏ ଅଛି, ଷ୍ଟକ୍ ନାହିଁ, ଯଦି କହିବେ ଅଲଗା କ'ଣ ଗୋଟେ ଦେବି। ନୀଳିମା ମନା କରିଦେଲା, କହିଲା ଠିକ୍ ଅଛି ଚଳିବ, ମୋର ଦରକାର ନାହିଁ। ଦୋକାନୀ ହାତରୁ ଆଇସ୍କ୍ରିମ୍ କପ୍ଟି ନେଇ ଖାଇବାକୁ ଯାଉଥିଲା ରୋହିତ, କ'ଣ ଭାବି ଅଟକିଗଲା, ଆସିକି ବସିଲା ନୀଳିମା ପାଖରେ, ଆଉ ତା ହାତକୁ ଆଇସ୍କ୍ରିମ୍ ବଢ଼େଇଦେଲା ଆଉ କହିଲା, ତମେ ତମ ଆଇସ୍କ୍ରିମ୍ ଭାବରୁ ମୋତେ ଅଧା ଦେଇଥିଲ, ଆମେ ଏବେ ଅଲଗା ହେବାକୁ ଯାଉଛେ। ଏ ଆଇସ୍କ୍ରିମ୍କୁ ଆମେ ଦୁହେଁ ପୁଣି ଏକାଠି ଖାଇ ଅଲଗା ହେଇଗଲେ ଅସୁବିଧା କ'ଣ ଅଛି? ରୋହିତର କଥା ଶୁଣି ନୀଳିମା ତାକୁ ସେମିତି ଚାହିଁ ରହିଥିଲା ଆଉ ଫେରିଗଲା 6 ବର୍ଷ ତଳକୁ। ତାର ମନେ ପଡ଼ିଗଲା ତାଙ୍କର ପ୍ରଥମ ଦେଖା, ଆଉ ସେ ଆଇସ୍କ୍ରିମ୍ କପ୍ ଶେୟାର କରିଥିଲା ସେ ରୋହିତ ସାଙ୍ଗରେ, ରୋହିତ ବି ଖାଇଥିଲା ସେ ଆଇସ୍କ୍ରିମ୍ର। ଆଉ ତାପରେ ତାର ହାତ ଉଠିଗଲା ରୋହିତ ପାଖରେ ଥିବା ଆଇସ୍କ୍ରିମ୍ କପ୍ ପାଖକୁ, ସେଥିରୁ କିଛି ବାହାର କରି ନିଜେ ଖାଇବା ପୂର୍ବରୁ ରୋହିତକୁ ଖିଲେଇଦେଲା। ରୋହିତ ବି କିଛି ଆଇସ୍କ୍ରିମ୍ ବାହାର କଲା ଆଉ ନୀଳିମାକୁ ଖିଲେଇଦେଲା। ସେ ଦୁଇ ଜଣଙ୍କୁ ଦେଖି ଲାଗୁଥିଲା ଯେମିତି ସେମାନଙ୍କର ଆଜି ପ୍ରଥମ ଦେଖା। ସେମାନେ ଫେରିଯାଇଥିଲେ ପୁଣି ଆରମ୍ଭକୁ, ଆଉ ବାହାରେ ସେମିତି ଜୋରରେ ବର୍ଷା ହେଉଥିଲା।